ନାଇଁ, ସେମିତି ନାଇଁ। ମୋ ଭାଇ ତ ମୋ ସହିତ ଅଛି। ଗୁଲୁ ବାବୁ ନୂଆ ନାଇଁ, ଏଇଟା ଗୋଟେ ଗ୍ରୁପ, ଏଇଟା ଗୋଟେ ଡ୍ୟାନ୍ସ ଗ୍ରୁପ ଗୋଟେ। ନାଇଁ, ଶୁଣନ୍ତୁ, ସିଏ ତାଙ୍କର ସେ ଏଇଟା ହଉଛି ଗୋଟେ ବ୍ୟବସାୟ କଥାଟା, ମାନେ ଏଇଟା ଗୋଟେ ଅଲଗା କଥା ମାଧ୍ୟମଟା। ସିଏ ତାଙ୍କର ଗୋଟେ ଅଛି ୟୁଟ୍ୟୁବ, ଗୋଟେ ଅନୁଷ୍ଠାନିକ ଗୋଟେ ସିଏ ଗୋଟେ କରିଛନ୍ତି ଏବଂ ସିଏ ସେଇଟା କରୁଛନ୍ତି। ସେଇଟା ଯେତେବେଳେ ଏଇଟା ସିଏ କରିପାରିବେ କି ନ କରିପାରିବେ, ମୁଁ ଏଇଟା ମୋର ନିଜସ୍ୱ ଇଏରେ ମୋର 12 ଜଣ ଭାଇ ଭଉଣୀ ମାନଙ୍କୁ ନେଇକିରି ମୁଁ ଏ ଗ୍ରୁପଟି କଲି। ଆମେ ମିନିମମ୍ କୌଣସି ପ୍ରକାର ହେଇନି। ମୋ ଭାଇ ଏବେ ବି ଫୋନ କରୁଛି। ନା ନା ନା, ଏବେ ବି ମୁଁ ତାଙ୍କର ୟୁଟ୍ୟୁବରେ କରୁଛି ଆଉ ମୋ ଭାଇ କି କୌଣସି ପ୍ରକାର ଛାଡିବାର ନାହିଁ। ମୋ ଭାଇ ତାଙ୍କ ସକାଶେ ମୁଁ ଆଜି ହାଇଲାଇଟ। ମୋ ଭାଇକି ଅଶେଷ ଅଶେଷ ଧନ୍ୟବାଦ। ହଁ, ଏଇ ନା ନା ନା, ଏଇଟା ମୋର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା ଆଉ ଗୋଟେ କରି। ଭାଇ, କଣ କହିବେ? ଆଜି ଆପଣ ଆଜି କରୁଛନ୍ତି କଣ? ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅଭିନନ୍ଦନ, ସ୍ନେହ, ଶ୍ରଦ୍ଧା ଏବଂ ସମସ୍ତଙ୍କୁ ମୁଁ ଏତିକି କହିବି, ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମୋ ଭାଇମାନଙ୍କ ଥ୍ରୁରୁ ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ମୋର ଗୋଟିଏ କଥା ଯେ ମୁଁ ଆଉ ଗୋଟେ ପଦକ୍ଷେପ ନେଇଛି। ଯେତେବେଳେ ମୁଁ ଚିରାଚରିତ ଭାବେ 4-5 ଦିନ କାଳ ରାତିରେ ଶୋଇପାରିଲିନି, ମୁଁ ବସିକି ଚିନ୍ତା କଲି ଯେ କ'ଣ ଗୋଟେ କରିବି। ଅଭିନୟକୁ ଅଭିନୟ ରହିବ, ତା ଭିତରେ ଆଉ ଗୋଟେ କ'ଣ, ଯେମିତି ଗୋଟେ କଥା ହୁଅନ୍ତି ଯେ ଅଭିନୟ ତ ମୋର ଚାଲିଛି, କିନ୍ତୁ ତାରି ଭିତରେ ମୋର ଭାଇ ଭଉଣୀମାନେ କେମିତି 12 ଜଣ ଯେଉଁ ଡ୍ୟାନ୍ସ ଗ୍ରୁପଟାକୁ ନେଇକିରି, ନାଲିଆମ୍ବ ଡ୍ୟାନ୍ସ ଗ୍ରୁପଟାକୁ ନେଇକିରି ମୁଁ ଯେଉଁ ଆନୁଷ୍ଠାନିକ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇବି ମୋ ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ। ତେଣୁ ମୁଁ ଗୋଟେ ପଦକ୍ଷେପ ନେଇଛି ଯେ ଏଇ ନାଲିଆମ୍ବ ଡ୍ୟାନ୍ସ ଗ୍ରୁପଟି ଓଡ଼ିଶା ମାଧ୍ୟମରେ କରି ମୋର ବ୍ୟବସାୟ କରି ଯେଉଁ 12-13 ଜଣଙ୍କର ଯେଉଁ ଫ୍ୟାମିଲିଟି ସିଏ ବି ଚଳିଲେ, ମୋ ଫ୍ୟାମିଲି ବି ଚଳିଲା। ମୁଁ ସେଇ ମାଧ୍ୟମଟି ନେଇକିରି ଏ ଗ୍ରୁପଟି ମୁଁ ଆରମ୍ଭ କରିଛି। ମୋ ସହିତ ମୋ ସାନ ଭାଇ ବାଘ ଅଛି, ସିଏ ତଦାରଖ କରିବେ ଏବଂ ପରିଚାଳନା ଦାୟିତ୍ୱରେ ସିଏ ଅଛନ୍ତି। ଆଉ ଯେଉଁ ଗୋଟାକ ନାଲିଆମ୍ବକୁ ସେମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ଦେଖିପାରୁନାହାନ୍ତି, ଆଉ ଯେଉଁ ମାନେ ଆମର ଅଛନ୍ତି ଆମର ଇଭେଣ୍ଟ ମ୍ୟାନେଜର, ସେମାନେ ବି ନାଲିଆମ୍ବକୁ ବେଳେବେଳେ ଡାକନ୍ତି, ବେଳେବେଳେ ଡାକନ୍ତିନି। କିନ୍ତୁ ମୁଁ ଯେଉଁ ଗ୍ରୁପଟି କଲି, ମୁଁ ସେଇ ମାଧ୍ୟମ ଥ୍ରୁରୁ ମୋ ଲୋକମାନେ, ମୋ ଭାଇ ଭଉଣୀ ମାନଙ୍କ ପାଖରେ ସୁଲଭ ମୂଲ୍ୟରେ ନାଲିଆମ୍ବ ପହଞ୍ଚି ପାରିବ ବୋଲି ଏ ଗ୍ରୁପଟି ମୁଁ କରିଛି, ନାଲିଆମ୍ବ ଡ୍ୟାନ୍ସ ଗ୍ରୁପ। ସୁଲଭ ମୂଲ୍ୟରେ ପହଞ୍ଚିବ ମାନେ ନିଶ୍ଚିନ୍ତ ଯୋଉ ପାରିଶ୍ରମିକ ସେ ଦଉଛନ୍ତି, ସେଇ ପାରିଶ୍ରମିକଟା ତାଙ୍କୁ ଯେମିତି ବାଧିବନି। ନାଲିଆମ୍ବକୁ ନେଇଥିଲେ ଯେ ଯେତିକି ଟଙ୍କା ବା ଅଲଗା କମେଡ଼ିଆନ ବା ଅଲଗା ହିରୋ ହିରୋଇନ ଯେତିକି ଟଙ୍କାରେ ଯାଉଛନ୍ତି, ତାଠୁ ସେଇ ପଇସା ବା ତାଠୁ କମରେ ସେମାନଙ୍କୁ ସୁହାଇଲା ଭଳି ମୋର ଗ୍ରୁପଟି ଯିବ ଏବଂ ଚିରାଚରିତ ଭାବେ ଯେମିତି କଳା ପରିବେଷଣ ହୁଏ, ଡ୍ୟାନ୍ସ ଚାଲିବ, କମେଡ଼ି ହବ ଏବଂ ଭାଇ ଭଉଣୀମାନେ କୌଣସି ପ୍ରକାର ଭାବିବେନି ଯେ ନାଇଁ ଏତିକି ଅର୍ଥ ଆମର ଅର୍ଥ ପଳେଇଲା କି ଏତିକି ନ ଯିବା ଦରକାର। ଯେଉଁମାନେ କଷ୍ଟ ହେଉଛି, ମୁଁ ଦେଖିପାରୁଛି କମିଟି ଭାଇମାନେ ଭାରି ମନ ଦୁଃଖ କରୁଛନ୍ତି, ନାଇଁ ଏତିକି ହେଇଗଲା, ଦେଖିଲା ବେଳକୁ କିଛି ହେଲାନି। କିନ୍ତୁ ନାଇଁ, ଆମର ପୁରା ଡ୍ୟାନ୍ସ ପୁରା ଭରପୁର ରହିବ, ଆଧୁନିକ ରହିଲା, ଭଜନ ବି ରହିବ, ତା ଭିତରେ କମେଡ଼ି ହବ। ବେଳେବେଳେ ବି ମୁଁ ପଦକ୍ଷେପ ନେଇଛି, ତାର ମଝିରେ ମଝିରେ ଆମର ରହିବ, ମାନେ ଆମର ଯୋଉଟା ଦଉଛି ଯାଦୁ, ମୋର ବାଘ ବି ଜାଣିଛି, ସିଏ ବି ସେ ସବୁ କଥାଟି ବି କରିବ। ନାଲିଆମ୍ବ ଡ୍ୟାନ୍ସ ଗ୍ରୁପ କାହିଁକି ନାଲିଆମ୍ବ ଆକ୍ଟିଂ ସ୍କୁଲ କଲେନି? ଆକ୍ଟିଂ ସ୍କୁଲ ମୁଁ କରିଛି ଚନ୍ଦ୍ରଶେଖରପୁର ପାଖରେ। ମୁଁ ଆପଣଙ୍କ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ମୁଁ ଓଡ଼ିଶାବାସୀଙ୍କୁ ଜଣେଇ ଦେଇଛି, ମୋ ଚନ୍ଦ୍ରଶେଖରପୁରରେ ଆକ୍ଟିଂ ସ୍କୁଲ ଗୋଟେ ମୁଁ ଖୋଲିଛି। ମୋର ଯେଉଁ ଭାଇ ଭଉଣୀମାନେ ଆଜି ଆସି ସଂଘର୍ଷ କରୁଛନ୍ତି, ମୁଁ ଯେଉଁ ସଂଘର୍ଷ କରି ଯେଉଁ କଷ୍ଟ କରିଛି, ମୋ ମା ଭଉଣୀମାନେ ବା ଯେଉଁମାନେ ସବୁ ଦେଖିବାକୁ ଚାହୁଁଛନ୍ତି ତାଙ୍କ ପୁଅ ତାଙ୍କ ଝିଅ କେମିତି ଟିଭିରେ ବାହାରନ୍ତୁ ବା ୟୁଟ୍ୟୁବରେ କେମିତି ହବ ବା ନାଲିଆମ୍ବ ସହିତ କେମିତି ରୋଲ୍ କରିବେ, ସେ ଆକ୍ଟିଂ ଥ୍ରୁରୁ ମୁଁ ବି ସମସ୍ତଙ୍କୁ ପରିପ୍ରକାଶ କରି କହିଦେଇଛି ଯେ ଯେଉଁମାନେ ଆସିବେ ଉଦୟମାନ ଯୁବ ମାନେ ମୋ ଭାଇ ଭଉଣୀମାନେ, ସେମାନେ ଆସି ମୋ ସହିତ ଯେଉଁ ମୁଁ ତାଙ୍କ ୟୁଟ୍ୟୁବରେ ନ କରିପାରେ, କିନ୍ତୁ ସେମାନେ ଯଦି ଆସିବେ ମୋ ୟୁଟ୍ୟୁବରେ ମୁଁ ତାଙ୍କୁ ସୁଯୋଗ ଦେବି ଏବଂ ତାଙ୍କୁ ଯେଉଁ ଆକ୍ଟିଂ ସ୍କୁଲଟି ଯେଉଁ ହେଇଛି ମୋର ଚନ୍ଦ୍ରଶେଖରପୁରରେ, ସେଥିରେ ସେ ଆଗ ଶିଖନ୍ତୁ। ଆକ୍ଟିଂଟା ନିତ୍ୟାନ୍ତ ଆବଶ୍ୟକ ଶିଖିବା ପାଇଁ। ଆଉ ମୁଁ ବି ପ୍ରଥମାନ୍ତ ନାଟକ କରିକି ବହୁତ ଶିଖିଛି। ସେମାନେ ମୋ ସହିତ କରିବେ ଏବଂ ମୁଁ ବି ତାଙ୍କ ସହିତ ଅଛି। ଆପଣ ନାଲିଆମ୍ବ ନାଁ ପକେଇଥିଲା ଗୁଲୁଆଙ୍କ ସହିତ? ଆଜ୍ଞା। ଗୁଲୁଆଙ୍କୁ ଛାଡ଼ିକି ଆପଣ କାହିଁକି ନାଲିଆମ୍ବ? ନାଇଁ, ଗୋଟେ ପ୍ରୟାସ କରିଛି। ଆଉ ଯେତେବେଳେ ମୁଁ ଦେଖିଲି ଯାତ୍ରାଟା ମୋ ପକ୍ଷେ ସମ୍ଭବପର ହେଇପାରୁନି ବୋଲି ମୁଁ ମନରେ ଭାବିଲି, ସେତେବେଳେ ମୁଁ ଡ୍ୟାନ୍ସ ଗ୍ରୁପଟାକୁ ହଁ ଭାବିଥିଲି ଯିବି ବୋଲି। ନାଇଁ ନାଇଁ ନାଇଁ, ସେ ନାଇଁ, ଯାତ୍ରା ଠିକରେ ଅଛି। ତେଣୁ ମୁଁ ଦେଖିଲି ଏଇ ଯୋଉ ରାତି ନିଦ୍ରା ବା ମୁଁ ସେମାନେ କହିଲେ ଯେ ପ୍ରତି ରାତିରେ ଆପଣ ରହିବେ, ମୁଁ ସେଇଟାକୁ ମନା କଲି। ମୁଁ କହିଲି ନାଇଁ, ମୁଁ ଗୋଟିଏ ନାଇଁ ନାଇଁ, ମାନେ ସିଏ ଯୋଉ କହିଲେ ଯେ ପ୍ରତି ରାତିରେ ତମେ କଳା ପରିବେଷଣଟା କରିବ, ମାନେ ପ୍ରତି ରାତିରେ ତମର ଅଭିନୟଟା ରହିବ, ମୁଁ ସେଥିନେଇ ଚାଲିନି। ମୁଁ କହିଲି ଗୋଟିଏ ରାତି ଗୋଟିଏ ବହିରେ ମୁଁ ଅଭିନୟ କରିବି, ଆଉ ସବୁ ରାତି ମୁଁ କରିପାରିନି, ମୋ ଦେହ ଖରାପ। ତେଣୁ ତାଙ୍କର ମୋର ଯୋଉ କଥାଟି ଠିକ ଠାକ ହେଲାନି, ମୁଁ ସେଇଥିପାଇଁ ମନ ଆଉ ବଳେଇଲି ନା। ସିଏ ଶୁଣନ୍ତୁ, ସବୁ ଜାଗାରେ ସୁବିଧା ଅସୁବିଧା ଲାଗି ରହିଛି, ମୁଁ ସେସବୁ କଥା କହିବାକୁ ଚାହେଁନି, କିନ୍ତୁ ଆମେ ଠିକ ଥିଲେ ସବୁ ଠିକ। ଏଇ ଯୋଉ ନାଲିଆମ୍ବ ଶବ୍ଦଟା ଏଟା ଗୁଲୁଆଙ୍କ ପାଖରୁ ଆସିଛି? ଆଜ୍ଞା। ଆପଣ ଯୋଉ ନାଲିଆମ୍ବ ଗୋଟେ ଡ୍ୟାନ୍ସ ଗ୍ରୁପ କଲେ, ତାଙ୍କ ସାଙ୍ଗରେ କଥା ହେଲେ? ନାଇଁ, ମୋ ଭାଇ ମତେ ଆଗରୁ କହିଦେଇଛି ନାଲିଆମ୍ବ ନାଁକୁ ନେଇକିରି। ମୋ ଭାଇ ତମେ ଯଦି କ'ଣ କରିପାରିବ ମୋ ଭାଇ, ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ, ତମେ କର। ନାଲିଆ ମୋ ନାଁଟି ହେଉଛି ତମର। ତାଙ୍କୁ ଉପସ୍ଥିତ ରଖିଲେନି ତ, ତାଙ୍କୁ ବି ପାଖରେ ରଖିକି ନାଇଁ, ସିଏ ଶୁଣନ୍ତୁ, ସିଏ ବହୁତ କାର୍ଯ୍ୟ। ନାଇଁ, ସିଏ କହିଲେ ଯେ ଭାଇ, ଯେତେବେଳେ ଗ୍ରୁପ ଫ୍ରୁପ୍ କ'ଣ ହେଲା, ମୁଁ ପ୍ରୋଗ୍ରାମ ପତ୍ର ଯାହା ବି ହଉ କରିବି। କିନ୍ତୁ ସିଏ ତାଙ୍କର ଏତେ ବ୍ୟସ୍ତ, କୌଣସି ଏକ ଷ୍ଟୋରିରେ ବସିଲେ 15 ଦିନ 10 ଦିନ ପାଖାପାଖି ସେ ବସୁଛନ୍ତି, ମାସକରେ ଗୋଟିଏ ଭିଡ଼ିଓ ଆସୁଛି। ଏଇ ଭିଡ଼ିଓଟା ମୁଁ ମୋର ସମୟ ନଥିଲା, ପୁଣି ଆର ଭିଡ଼ିଓରେ ମୁଁ ଅଛି। ମୋ ଭାଇ ମୋତେ କେବେ ଛାଡ଼ିବେନି, ମୁଁ ବି ତାଙ୍କୁ ଛାଡ଼ିବାର ନାହିଁ। ଆଉ ଯେହେତୁ ମୁଁ ନାଲିଆମ୍ବ ୱାର୍ଡ଼ଟି ତାଙ୍କଠୁ ପାଇଛି, ମୋ ଭାଇ ବହୁତ ପରିଶ୍ରମ, ଓଡ଼ିଶାବାସୀ, ମିଡ଼ିଆ ଭାଇ ସମସ୍ତଙ୍କ ସାହାଯ୍ୟରେ ମୁଁ ସେ ୱାର୍ଡ଼ଟି ପାଇଛି। ମୋର କୌଣସି ପ୍ରକାର ତା ଦେହରେ କିଛି ନାହିଁ, ମୁଁ ସାହାଯ୍ୟରେ ପାଇଛି, ମୁଁ ଏଇଟା କହୁଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇଟା ଆମର ରହିବ, ଯେମିତି ଡ୍ୟାନ୍ସ ଚାଲିଛି, ଯେମିତି ସମସ୍ତେ କରୁଛନ୍ତି, ମୋର ସେୟା ରହିବ। ତାରି ଭିତରେ ସେମାନେ ଖାଲି ଡ୍ୟାନ୍ସ କରୁଛନ୍ତି, ଏଥିରେ କିନ୍ତୁ ନାଲିଆମ୍ବ ଯାଇକି ତାର ଯୋଉ କମେଡ଼ିଟା କରିବା କଥା, ସେ କମେଡ଼ି ହବ ୱିଥ୍ ମୋ ବାଘ, ଯୋଉ ମୋ ସାନ ଭାଇ ଅଛି। ତା ଭିତରେ ବେଳେବେଳେ ଯଦି ସେ ପରିଚାଳନା କରୁଛି, ଆମର 2ଟା ଡ୍ୟାନ୍ସ ଗ୍ରୁପ୍, ବାଘର ଗୋଟେ ଅଛି, ମୋର ଗୋଟେ ଅଛି। ତେଣୁ ସିଏ ଯଦି ଆସିକିରି ଯାଦୁ ଦେଖେଇ ପାରିଲା, ତାର ଅଛି, ଆଉ ମୋର ବି ଡ୍ୟାନ୍ସ ଅଛି, ତା ଭିତରେ ବି ବିଭିନ୍ନ ପ୍ରକାର ରହିବ, ସବୁ ମିକ୍ସ ରହିବ। ଆଜ୍ଞା, ଆପଣ ଡ୍ୟାନ୍ସ କରିବେ କି ନାହିଁ? ମୋର ତ ନାଲି ଆମ୍ବରେ ଯୋଉ ଡ୍ୟାନ୍ସ ଦେଖିଛନ୍ତି ତ, ବାହାଘରିଆ ଡ୍ୟାନ୍ସ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ସେ ଡ୍ୟାନ୍ସ କଲେ ସିଏ ଆଉ ରହିବେ? ଲାଷ୍ଟକୁ ମାଙ୍କଡ଼ ଗୁରା ଗଛକୁ ପୁଣି ପଳେଇବେ। ତେଣୁ ଯାହା ବି ହଉ, ଯଦି ସେମାନେ ତାଙ୍କ ଆଶୀର୍ବାଦ ରହିଲା, ନିଶ୍ଚିନ୍ତ ହିସାବରେ ନାଲି ଆମ୍ବ ଡ୍ୟାନ୍ସ ହବ, ସବୁ ହବ। କିନ୍ତୁ ମୋ ଭଉଣୀ ମାନେ, ଭାଇ ମାନେ ଅଛନ୍ତି, ସିଏ ତ ଡେଇଁବେ, ମୁଁ ତ କମେଡି କରିବି। ଆଉ ଆପଣ ଡ୍ୟାନ୍ସ ନ କଲେ ମଧ୍ୟ ଆପଣ ଉପସ୍ଥିତ ରହିବେ? ଉପସ୍ଥିତ ମୁଁ ରହିବି, କମେଡି କରିବି, ସବୁ ପ୍ରକାର ହବ, ମନୋରଞ୍ଜନ ରହିବ। ଆଉ ଲୋକ, ଭାଇ ଭଉଣୀ ମାନେ ସମସ୍ତେ ଚାହୁଁଛନ୍ତି, ଭାଇ ତମେ କେମିତି, ଆମେ ତମକୁ ଦେଖିବାକୁ ଚାହୁଁଛୁ, ତମେ ଆସ। ମୁଁ ଏଇ ମୋର ଗ୍ରୁପ ମାଧ୍ୟମରେ ମୋ ଭାଇ ଭଉଣୀ ପାଖରେ ପହଞ୍ଚି ପାରିବି। ଚିନ୍ତା କଲେ ଦେଖନ୍ତୁ, ମୁଁ ଚାହିଁଲି ମୋ ପିଲା ଛୁଆ ପୁଣି ତ ଚଳିବା ଦରକାର। ୟୁଟ୍ୟୁବରେ ପଇସା ଆସୁଛି, ନାଇଁ, ୟୁଟ୍ୟୁବରେ ପଇସା ଆସୁଛି। ଯେହେତୁ ମୋର ନିଜର ୟୁଟ୍ୟୁବ ନାହିଁ, ମୁଁ ସମସ୍ତଙ୍କର କରୁଛି, ସମସ୍ତ ସେମିତି ଚିରାଚରିତ ଭାବେ କରିବି। ଆଜ୍ଞା, ନାଇଁ, ବୁଲୁ ବାବୁ କହିଲେ, ଜ୍ଞାନ ଭାଇ ତମେ ଗୋଟେ କର, କଲେ ତାର ଯୋଉ ଅର୍ଥ ରାଶିଟା ଦରକାର, ମୁଁ ଅଭିନୟ କରି ମୋ ପିଲା ଛୁଆଙ୍କୁ ଚଳଉଛି। ତା ଭିତରୁ ମୁଁ ଦେଖୁଛି ୟୁଟ୍ୟୁବଟା କଲେ ମିନିମମ୍ 15-20 ହଜାର ନହେଲେ ଗୋଟେ ଷ୍ଟୋରି ହେଇପାରିବନି। ଏଇଟା ହେଉଛି ସବୁଠାରୁ ନିମ୍ନ ଅର୍ଥରାଶି। କିନ୍ତୁ ତା ଭିତରେ ମୁଁ ଦେଖିଲି, ମୁଁ ଯୋଉ ଜାଗାରେ ଅଛି, ମୁଁ ସେଇ ଟାଇପର କରିବା ଦ୍ୱାରା ଲୋକ ତାକୁ ଆଦୃତ କରିବେ। କିନ୍ତୁ ସେତିକି ମୁଁ ନ କରିପାରିଲେ ମୋର ତ, ମୁଁ ଯାହା ତ ରୋଜଗାର କଲି ସେ ୟୁଟ୍ୟୁବରେ ପଶିଗଲା। ମିନିମମ୍ 6-7 ମାସ ୱେଟ୍ ନ କଲେ ୟୁଟ୍ୟୁବରୁ ପଇସା ଆସିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଡ୍ୟାନ୍ସ ଗ୍ରୁପଟି କଲେ ମୁଁ ମୋର ଅଭିନୟ କରିକିରି ମୋ ଗ୍ରୁପ ମାଧ୍ୟମରେ ଓଡ଼ିଶାବାସୀ ସବୁଆଡ଼େ କୋଣ ଅନୁକୋଣରେ ମୋର ପ୍ରୋଗ୍ରାମଟି କରିପାରିଲି।